2. ଅନ୍ୟଥା ଆପଣଙ୍କର ଯାହା ଅଛି ତାହାକୁ ପସନ୍ଦ କରନ୍ତୁ। ଯେମିତି ଶୋଷିଲାକୁ ପାଣିର ଆଉ ଭୋକିଲାକୁ ଅନ୍ନର ମୂଲ୍ୟ ଜଣାଥାଏ, ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ ସେ ହିଁ ସେ ସୁଖର ବର୍ଣ୍ଣନା କରିବା ଜାଣିଥାଏ। ଯେଉଁମାନେ ମୂର୍ଖ ସେଇମାନେ ଇତିହାସ ରଚିଥାନ୍ତି, ଆଉ ବୁଦ୍ଧିମାନ ଲୋକମାନେ କେବଳ ସେମାନଙ୍କ ବିଷୟରେ ପଢ଼ିଥାନ୍ତି। ତୋ ସହ ବଞ୍ଚିବା ଆଉ ତୋ ସହ ମରିବାର ଇଚ୍ଛା ଅଛି। ମଲା ଯାଏଁ ତୋ ହାତ ଛାଡ଼ିବିନି। ଆଜି ମୁଁ କଥା ଦେଉଛି। ମୁଁ ବି ଏମିତି ପାପ କରୁଛି। କହିଦେଲେ କାଳେ ସେ ରାଗିଯିବ, ତେଣୁ ମନ କଥା ମନେ ମାରୁଛି। ପ୍ରଥମ ନୁହେଁ ତୁ, ଶେଷ ପ୍ରେମ ମୋର, ଶେଷ ଆଶା, ଶେଷ ସ୍ୱପ୍ନ, ଶେଷ ମୋ ଭାବନା, ଶେଷ ମୋ କଳ୍ପନା। ଭଲ ପାଇବା ଗୋଟେ ଏମିତି ଜିନିଷ, ଆମେ ନିଜକୁ ଭୁଲି ଯାଉ ଅନ୍ୟ କାହାକୁ ପାଇବାକୁ। ଓଠରେ ହସ ତ ଅଜଣା ଲୋକ ଦେଇଥାନ୍ତି, କିନ୍ତୁ ଆଖିରେ ଲୁହ ତ ନିଜର ଲୋକ ଦେଇଥାନ୍ତି।